କ'ଣ ହବ ଡ୍ୟାସିଲି ମାରିଲେ ବି ନଗିଯିବ ସେଠି, ବିଲକୁ ଦା ଧରିକି ଯାଇ ହବ ନାହିଁ ଆଉ। କେତେ କ'ଣ ଜମି ଆପଣଙ୍କର କେତେ ଲାଗିଛି? ଜମି 1.5 ଏକର ଭଳିଆ ଲାଗି ଯାଇଛି ଆଜ୍ଞା। ଆରମ୍ଭରୁ ଲାଗିଥାଏ ନା କେମିତି କ'ଣ ଲାଗିଥାଏ? ନାଇଁ ଆଜ୍ଞା, ଗର୍ଭ ହେଲାଠୁ ଲାଗିଥାଏ। ନାଇଁ ଆଜ୍ଞା, ପ୍ରତିବର୍ଷ ଏଇ ଗରମ ଯୋଗୁରୁ ଆଜ୍ଞା ଲାଗିଯାଉଛି, ଗରମ ଥଣ୍ଡା ନାହିଁ ଯୋଗୁଁ ଲାଗିଯାଉଛି। ଆଉ ଏଗ୍ରିକଲଚର ଅଫିସରେ ଜଣାଇଥିଲେ? ଜଣେଇଲେ ସେ କିଛି ବ୍ୟବସ୍ଥା କଲେ ନାହିଁ, ଫିଲ୍ଡିଂ ବି ଆସୁନାହାନ୍ତି। ଆଜ୍ଞା, ସରକାର କିଛି ବ୍ୟବସ୍ଥା କଲେ ଆଜ୍ଞା ଟିକେ, ଆଉ କିଛି ସୁରକ୍ଷା ଟିକେ ହୁଅନ୍ତା। ଏଟା ତ ଆଜ୍ଞା ଚକଡ଼ା ପୋକ, କିନ୍ତୁ ଏହାର ଆଜ୍ଞା ପ୍ରଭାବ କ'ଣ କି, ଧାନ ଯେତେବେଳେ ଗର୍ଭ ଟାଇମ୍ ଆସିବ ଇଏ ଅଟୋମେଟିକ୍ ଲାଗିଯିବେ, ଯଦି ବାୟୁମଣ୍ଡଳ ଉପରେ ଟିକେ ଡିପେଣ୍ଡ କରୁଛି। ଏପର୍ଯ୍ୟନ୍ତ ଆମର ଥଣ୍ଡା ଆସିନି, ଯଦି ଥଣ୍ଡା ଆସିଥାନ୍ତା ତ ତାହେଲେ ଟୋଟାଲ୍ ଲାଗିନଥାନ୍ତା, ଆଉ ବାୟୁମଣ୍ଡଳ ଗରମ ପାଇଁ ବୋଲି ଲାଗିଯାଉଛି ଆଜ୍ଞା ଚକଡ଼ା ପୋକ। ଚକଡ଼ା ଲାଗିନେ କ'ଣ ହୁଏ ଧାନର? ଏ ଚକଡ଼ା ପୋକ ତ ଆଜ୍ଞା ଲାଗିଲେ ଆଜ୍ଞା ଟୋଟାଲ୍ ଯିବ ଆଜ୍ଞା, କିଛି ହବ ନାହିଁ, ତଥାପି ତାକୁ ପାହିକନା ଔଷଧ ମରା ହେଇଛି, ହେଲେ କ'ଣ ହବ, ତଥାପି ତ ଦେଖିଲେ ବିଲ ଆଉ ଟୋଟାଲ୍ ତ କିଛି ନାହିଁ ଆଜ୍ଞା, ସବୁ ତ ପୋଡ଼ି ଯାଇଛି ନା ଆଉ କ'ଣ ହବ। କେତେ ଭଳିଆ ଜମି ଆପଣଙ୍କର? ମୋର ତ ପ୍ରାୟ ଆଜ୍ଞା 2 ଏକର ଭଳିଆ ଜମି ଯାଇଛି, ଧାନ ଟୋଟାଲ୍ ଆଜ୍ଞା ଆଶା ନାହିଁ, ହେଠୁ ଆସିଲା ଭଳିଆ ଦେଖିଲେ ତ ବିଲ, ଏଟା କ'ଣ ଆଉ କହିବି। ଆମେ ତ ଆଜ୍ଞା କ'ଣ ଚାହିଁବୁ, ମୁଁ ତ ଆଜ୍ଞା ଯାଇଥିଲି ଏଗ୍ରିକଲଚର ଅଫିସକୁ, ଏପର୍ଯ୍ୟନ୍ତ କାହିଁ କିଛି କାହିଁକି ଆସିଲେନି, କେହି କାହିଁ କିଛି କାହିଁ କିଛି ବି ଖବର ବି ଦେଲେନି। ଆଉ ଯଦି ଆଜ୍ଞା କ'ଣ ଔଷଧ ଦେବା କ'ଣ କରିବା, ଆସିନା ଆଜ୍ଞା ସେ ହେଲେ ଫିଲ୍ଡ ବୁଲନ୍ତେ ତାହା ବି ନାହିଁ, ତ ଯାହା ଥିବ ଭାଗ୍ୟରେ ସେ ହବ କ'ଣ ହବ। ପୋକ ଲାଗିବା ଦ୍ୱାରା ପତ୍ର ପ୍ରଥମେ ନାଲି ନାଲି ହେଇଗଲା, ତାପରେ ଧାନ କଣ୍ଡା ଆଉ ବାହାରି ପାରୁନାହିଁ। କିନ୍ତୁ ଧାନ କଣ୍ଡା ନ ବାହାରିବା ଦ୍ୱାରା ଆମେ ଔଷଧ ଏଗ୍ରିକଲଚରରୁ ଆଣିଲୁ, ବ୍ୟବହାର କଲୁ, କିନ୍ତୁ କୌଣସି ପରିବର୍ତ୍ତନ ହେଇପାରିଲା ନାହିଁ। ଆଉ ସେ ମଧ୍ୟ ଆଉ ଆଶା ଆଉ ବି ହବ ଭଳିଆ ଆଉ ଆଶା ନାହିଁ। କେତେ ଜମି ଆପଣଙ୍କର, କେତେ ଭଳିଆ ଜମି ଆପଣ ଖାଇଛନ୍ତି? ମୋର ଜମି 1 ଏକର ପାଖାପାଖି ପୋକ ଲାଗିଯାଇଛନ୍ତି। ରୋଗ ଚକଡ଼ା ପୋକ ଲାଗିଲେ କେମିତି ଦେଖାଯାଏ ବିଲ? ସେ ତ ପୁରା ନାଲି ହେଇକି ପୁରା ମରିଯିବ, ଆଉ ପତ୍ର ନାଲି ହେଇଯିବ, କେଣ୍ଡା ବାହାରି ପାରିବନି, ସେ ଖାଲି କୁଟା ଟାଇପ୍ର ହେଇଯିବ। ମିର୍ କୁମାର ସାହୁ, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ କେନ୍ଦୁଝର। ସାର୍, ଜିଲ୍ଲାରେ ଚକଡ଼ା ପୋକକୁ ନେଇ କ'ଣ ଅଛି? ଜିଲ୍ଲାରେ ଚକଡ଼ା ପୋକ ତ ଯେହେତୁ ଏବେ ତା'ର ଅନୁକୂଳ ପାଗ, ଏବେ 3 ସପ୍ତାହ ଭିତରେ ଆମର ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖାଯାଇଛି, ଯେଉଁଟାକି ଆମର ଇ ପେଷ୍ଟ ସର୍ଭେଲାନ୍ସ ଏବଂ ଚାଷୀମାନଙ୍କର ଇନଫର୍ମେସନ୍ ଏବଂ ଆମର ଅଫିସରମାନଙ୍କର ରାଣ୍ଡମ୍ ସର୍ଭେରେ ଆମେ ପ୍ରତି ସପ୍ତାହର ରିପୋର୍ଟ ତ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ଆଜି ପର୍ଯ୍ୟନ୍ତ ରିପୋର୍ଟ, ଆଜି 12ଟା ପର୍ଯ୍ୟନ୍ତ ରିପୋର୍ଟ ଭିତରେ ଆମେ 290.8 ହେକ୍ଟରର ରିପୋର୍ଟ କରାହୋଇଛି, ଆଉ ଯେଉଁଥିରେ କି ଆମେ ପ୍ରତି ଗାଁରେ ଯେଉଁଠି ବି ଆମର ସୂଚନା ମିଳିଛି, VAW କିମ୍ବା ଆମର ଇ ପେଷ୍ଟ ସର୍ଭେଲାନ୍ସ ଏବଂ ଚାଷୀମାନେ ଯେଉଁଠି ଆମକୁ ସୂଚନା ଦେଇଛନ୍ତି, ଆମେ ସେଠାରେ ଆୱାରନେସ୍ କ୍ୟାମ୍ପ ଚାଷୀମାନଙ୍କ ସହିତ କରିବା ସହିତ ତାଙ୍କୁ ଆମେ EDBT ପରମିଟ୍ ବି ଦେଉଛୁ, ଯେଉଁଥିରେ କି 50% ସବସିଡ଼ିରେ ସେମାନେ ଔଷଧ କିଣି ପକାଉଛନ୍ତି, ଏବଂ ସେଇ EDBT ବା ଆମର ଟ୍ରିଟମେଣ୍ଟ ଏରିଆ ଭିତରେ ଆମର 268.3 ହେକ୍ଟର ଆଜି ପର୍ଯ୍ୟନ୍ତ ରିପୋର୍ଟରେ ଆମେ ଟ୍ରିଟମେଣ୍ଟ ହୋଇସାରିଛି, ବାକି ଆଜି ବି ଚାଲିଥିବ। ତେଣୁ ଆମର ରିପୋର୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟର ଯାହା ଫିଲ୍ଡ ଲେବୁଲ୍ରୁ ରିପୋର୍ଟ, ଆମର VAW ଓଭରସିଅର କୃଷକ ସାଥୀ ଏବଂ WNO ରିପୋର୍ଟ ଅନୁସାରେ ସିଚୁଏସନ୍ ଅଲମୋଷ୍ଟ ଆମର କଣ୍ଟ୍ରୋଲ ଅଛି। ଆଉ ଗୋଟିଏ ସପ୍ତାହ ଭିତରେ ଯେତିକି ବଢ଼ିବ, ଆମର 13ଟା ବ୍ଲକର ସବୁ ଜିଲ୍ଲା ବ୍ଲକରେ ଅଳ୍ପ ବହୁତ ଲାଗିଛି, ଏବଂ ଆମର କିଛି ବ୍ଲକ ସାରପଡ଼ା ହେଲା, କେଉଁଝର ହେଲା, ଏବଂ ଝୁମ୍ପୁରା, ଯୋଡ଼ା, ଚମ୍ପୁଆ, ହରିଚନ୍ଦନପୁର, ପାଟନା, ଏ ଜାଗାରେ ଅନ୍ୟ ବ୍ଲକ ଠାରୁ ଟିକେ ଟିକେ ଅଧିକା ଅଛି। ହେଲେ ସବୁ ବ୍ଲକରେ ଆମର BPH କ୍ଲାଇମେଟ୍ ତ ଆମ ଜିଲ୍ଲାର ତ କ୍ଲାଇମେଟ୍ ସବୁଆଡ଼େ ସମାନ, ଆଉ ସମସ୍ତେ ତ ଧାନ କରିଛନ୍ତି, ତେଣୁ ସବୁ ବ୍ଲକରେ ଅଳ୍ପ ବହୁତ ଲାଗିଛି।